Please take my namaskar. My name is Sunakar Singh. Welcome to our channel Health and Yoga Tips. ଜୀବନକୁ ଅଧିକ ସୁନ୍ଦର ସୁଖମୟ ଓ ନିରୋଗ ରଖିବାକୁ ହେଲେ ଆମକୁ ପ୍ରତିଦିନ କିଛି ନା କିଛି ଯୋଗାସନ ପ୍ରାଣାୟାମ ବ୍ୟାୟାମ ବ୍ୟତୀତ ମନୋରଞ୍ଜନର ଆବଶ୍ୟକତା ମଧ୍ୟ ନିତାନ୍ତ ଜରୁରୀ। ସେଥିପାଇଁ ଆମକୁ ମଜା କଥା ଶୁଣିବା ଏବଂ ଲୋକଙ୍କୁ ଶୁଣାଇ ସବୁବେଳେ ଖୁସି ରହିବା ଉଚିତ। ପ୍ରସନ୍ନ ଚିତ୍ତ ହିଁ ବିକାଶର ମାର୍ଗ। ତେବେ ଡେରି କାହିଁକି, ମନ ଧ୍ୟାନ ଦେଇ ଶୁଣନ୍ତୁ। ପୁଅର ଦୁଷ୍ଟାମି ଦେଖି ବାପା ରାଗରେ ଜର୍ଜରିତ ହୋଇ କହିଲେ, ବାଲୁଙ୍ଗା, ତୁ ଜନ୍ମ ହୋଇ ମୋର ସର୍ବନାଶ କଲୁ। ପାଠ ଶାଠ ନାହିଁ, ଦୁଇ ପଇସା ରୋଜଗାର କରୁନି, ଏଠି ମାଗଣାରେ ପେଟେ ପେଟେ ଗୋଫା ମାରି ତାଣ୍ଡବ ନୃତ୍ୟ କରୁଛୁ। ପୁଅଟି ରାଗିଯାଇ କହିଲା, ମୋ ବାପର ସମ୍ପତ୍ତି, ମୁଁ କ'ଣ କରେ ନ କରେ ତୁମର ଯାଏ ଆସେ କ'ଣ? ପିଣ୍ଟୁ ତା ଭାଇକୁ କହିଲା, ଭାଇ, ପ୍ରଥମେ ଭାଉଜ ବୁଢ଼ୀ ଦେଖାଯାଉଥିଲେ, କିନ୍ତୁ ବର୍ତ୍ତମାନ ଭୁଆସୁଣୀ ପରି ଦେଖାଯାଉଛନ୍ତି। ପିଣ୍ଟୁର ଭାଇ ଉତ୍ତର ଦେଲେ, ସେତେବେଳେ ତୋ ଚଷମାର ନମ୍ବର ବଦଳି ଯାଇଥିଲା। ହଠାତ୍ ବିଜୁଳି ଚାଲିଗଲା, ମହମବତୀ ଜଲେଇ ଦିଆଗଲା। ସେତେବେଳେ ଭାରି ଗରମ ହେଉଥାଏ। ଏତିକିବେଳେ ରୁବି କହିଲା, ଭାରି ଗରମ ଲାଗୁଛି, ପଙ୍ଖାଟା ଚଲା। ରୁବିର ଭଉଣୀ ପିଙ୍କି କହିଲା, ପଙ୍ଖା ଚଲେଇଲେ ମହମବତୀଟା ଲିଭିଯିବ। ମହେଶ ବାବୁ ନିଜ ଛୋଟ ଝିଅକୁ କହିଲେ, ବେବି, ଗୋଟିଏ ଖୁସି ଖବର ଶୁଣ। ହସ୍ପିଟାଲରେ ଆଜି ତୋର ଗୋଟିଏ ଟିକି ଭାଇ ଜନ୍ମ ହୋଇଛି। ଝିଅଟି ଖୁସି ହୋଇ କହିଲା, ଆଚ୍ଛା ବାପା, ମୋ ସହିତ ହସ୍ପିଟାଲକୁ ଚାଲନ୍ତୁ। ମାଙ୍କୁ ମଧ୍ୟ ଖବରଟା ମୁଁ ଜଣେଇ ଦେବି। ଜଣେ ଲୋକ ସହର ବୁଲିବାକୁ ଯାଇ ଏକ ହୋଟେଲରେ ରୁମ୍ ଗୋଟିଏ ନେଇ ପଚାରିଲେ, ଏଠି ଖାଇବା ସମୟ କ'ଣ ଅଛି? ମ୍ୟାନେଜର କହିଲେ, ଜଳଖିଆ ସକାଳ 7ରୁ 11ଟା ପର୍ଯ୍ୟନ୍ତ, ମଧ୍ୟାହ୍ନ ଭୋଜନ 11ଟାରୁ 4ଟା ପର୍ଯ୍ୟନ୍ତ ଏବଂ ରାତ୍ର ଭୋଜନ ସନ୍ଧ୍ୟା 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଅଛି। ସିନେମା ଦେଖିଲା ବେଳେ ଜଣେ ସ୍ତ୍ରୀ ଲୋକର ପର୍ସଟି ଚୋରି ହୋଇଗଲା। ସେ ସାଙ୍ଗେ ସାଙ୍ଗେ ଥାନାକୁ ଯାଇ ଏତଲା ଦେଲେ ଯେ, ଆଜ୍ଞା, ମୋ ପର୍ସଟି ଚୋରି ହୋଇଗଲା। ପୋଲିସ ପଚାରିଲା, ଚୋର ଆପଣଙ୍କ ପର୍ସଟି କେଉଁଠୁ ବାହାର କଲା? ସ୍ତ୍ରୀ ଲୋକଟି କହିଲା, ମୋର ବ୍ଲାଉଜ ଭିତରୁ। ପୋଲିସ କହିଲା, ଆପଣଙ୍କୁ କିଛି ଜଣା ପଡ଼ିଲାନି? ସ୍ତ୍ରୀ ଲୋକଟି କହିଲେ, ମୁଁ କ'ଣ ଜାଣିଥିଲି ସେ ପର୍ସ ବାହାର କରୁଛି ବୋଲି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଥରେ ଦେଖା ହେବ ନ୍ୟୁ ଭିଡ଼ିଓରେ। ଶେଷରେ ମୋର ବିନମ୍ର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।